ନମସ୍କାର ଜୟ ଜଗନ୍ନାଥ ଗୀତା ସୋଡ଼ିଆ କିଚେନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାର୍ତ୍ତିକ ମାସରେ ହବିଷାର୍ ବହୁତ ପ୍ରଚଳିତ ମୁଁ ଆଜି ଆପଣମାନଙ୍କୁ ହବିଷ ଡାଲମା ବନେଇକି ଦେଖେଇବି ଏବେ ପଞ୍ଚୁକରେ ଆପଣ ଏହାକୁ ବନେଇ ଖାଇପାରିବେ ଡାଲମା ବନେଇବା ପାଇଁ ମୁଁ ଏଠି ଦେଢ଼ କପ୍ କଞ୍ଚା ମୁଗ ଡାଲି ନେଇଛି ଟିକେ କଢ଼େଇରେ ହାଲକା ଭାଜି ଦେଇଛି ଡାଲିଟାକୁ ଟିକିଏ ଭାଜିଦେଲେ ତା କଞ୍ଚା ଅଂଶଟା ପଳେଇଯାଏ ଆଉ ଭଲ ଲାଗେ ପରିବାରେ ମୁଁ ଏଠି ସାରୁ କନ୍ଦମୂଳ କଞ୍ଚା କଦଳୀ ଆଉ ଅଧା ନଡ଼ିଆ ଆଉ ଗୋଟେ ଇଞ୍ଚ ଖଣ୍ଡେ ଅଦା ତାକୁ ନେଇଛି ତାପରେ ଆମେ ସବୁ ପରିବା କାଟିଦେବା ଆଉ ଅଦାକୁ ଛେଚିଦେବା ତାପରେ ନଡ଼ିଆକୁ କରିଦେବା তাপরে গোটে প্রেসর কুকরের কি পকে দেবা দেওয়া কি ডাল দিয়ে তা ডবল পাড়ি দাঁড়িয়ে দেড় কপ ডালি নিয়ে তেমন তিন কপ পাদি এ হলদী পড়ে নি তে আমি সব পরিবা কাটি পকে দেবা দেওয়া অদা ছেচ্চা ছেচা তাকু পকে দেবা তাপরে নড়িয়া কোরা পকে দেবা ताप स्वाद अनुसार लुण पकईदे लुण सैंधव लवण पक व्रत उपवास खिया जाए तापर प्रेस कुकर बंद करदे आ कर कर गोटे हुईसिल सिल्क दबा कंचा डालटा क्या कंचामूग डाल बेग सीझिज देखिगलापरि भाव बहला जब देखिए गरम पा कर देवे, देवे। तापर आम गोटे डेक्ची घिओ पकईदमच घी पकद गाई घी ତାପରେ ତେଜପତ୍ର ଆଉ ଗୋଟେ ଚାମଚ ଜିରା ପକାଇ ଦେବା ଡାଲିରେ ଆମେ ଆଗରୁ ଅଦା ଛେଚା ପକାଇ ଦେଇଛେ ତେଣୁ ଆଉ ଯଦି ପକାଇ ନଥାନ୍ତେ ତାହେଲେ ଅଦା ଛେଚାକୁ ଭାଜି ଦେଇଥାନ୍ତେ ଆଉ କିଏ କିଏ ଶୁଖିଲା ଲଙ୍କା ବି ଫୁଟଣ ଦେଉଛନ୍ତି ଆମେ ତ ଶୁଖିଲା ଲଙ୍କା ଖାଉନୁ ଏଇଠି ହବିଷ ଡାଲମାରେ ତେଣୁ ଦେଖନ୍ତୁ ହବିଷ ଡାଲମା ଏବେ ଫୁଟାଇ ଦେଲେ তাপরে টিকে গরম পাঁচ তাকে পিছুড়ি দা আসে জিরা গুণবি কে কে দে ডালমা কলে পাঁচ ছাইপারে তা গায়ে ঘি দুই চামচ পকাই অদা আাই ঘিরে এই ডালমাটা বহু বাসনা আসে ଡାଲମା ରେସିପିଟି କେମିତି ଲାଗିଲା କହିବେ ଆଉ ଯଦି ଭଲ ଲାଗେ ସବସ୍କ୍ରାଇବ୍ ଲାଇକ୍ ସେୟାର୍ ନିଶ୍ଚିତ କରିଦେବେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ ଧନ୍ୟବାଦ